ପୁରୀର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନଙ୍କ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ଶୁକ୍ରବାର ଦିନ ମହାସମାରୋହରେ ପାଳିତ ହୋଇଛି। ପୁରୀ ଇନର ହ୍ୱିଲ କ୍ଲବ ଓ ରୋଟାରୀ କ୍ଲବ ପକ୍ଷରୁ ସ୍ଥାନୀୟ ରମାବଲ୍ଲଭ ରୋଡ୍ସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ପ୍ରତ୍ୟୁଷରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ରୋଟାରୀ କ୍ଲବର ସଭାପତି ସନ୍ତୋଷ କୁମାର ଲେଙ୍କା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀ ଲେଙ୍କାଙ୍କ ସମେତ ସମ୍ପାଦକ କେଦାରନାଥ ଚୌଧୁରୀ ଓ ପ୍ରାକ୍ତନ ସଭାପତି ମାୟାଧର ମହାରଣା ଏବଂ ଇନର ହ୍ୱିଲ କ୍ଲବର ପ୍ରାକ୍ତନ ସଭାନେତ୍ରୀ ସୁଖଜିତ ସିଧୁକର ବକ୍ତବ୍ୟ ପ୍ରଦାନ କରି ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ଦିଗରେ ସମସ୍ତଙ୍କର ଉଦ୍ୟମ କାମନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କ୍ଲବର ପ୍ରାକ୍ତନ ସଭାପତି ସାମ୍ବାଦିକ ନାରାୟଣ ଦାସ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ପରେ ସଭାପତି ଶ୍ରୀ ଲେଙ୍କାଙ୍କ ସମେତ ସମ୍ପାଦକ କେଦାର ଚୌଧୁରୀ ପ୍ରାକ୍ତନ ସଭାପତି ମାୟାଧର ମହାରଣା ସୁରେଶ ଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଶୈଳେଶ ବେହେରା ପ୍ରମୁଖ ନରେନ୍ଦ୍ର କୋଣ ଉତ୍କଳ ବାଳାଶ୍ରମରେ ଆୟୋଜିତ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ମହାସମାରୋହରେ ଯୋଗଦାନ କରି ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ଓ ପୂର୍ବରୁ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର ପ୍ରମାଣପତ୍ର ପ୍ରଦାନ କରିଥିଲେ। ପୁରୀ ଅଟୋ ଚାଳକ ୟୁନିୟନ ଏବଂ ନୀଳାଚଳ ଅଟୋ ଡ୍ରାଇଭର ଆସୋସିଏସନ ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୁରୀ ଉପକଣ୍ଠସ୍ଥ ଗୋପୀନାଥପୁରରେ ଥିବା କ୍ରିଏଟିଭ୍ ହାଇଟ୍ସ ପରିସରରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ଆପାର୍ଟମେଣ୍ଟ ସୋସାଇଟିର ସଭାପତି ସାମ୍ବାଦିକ ନାରାୟଣ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀ ଦାସଙ୍କ ସମେତ ଆସୋସିଏସନର ସଦସ୍ୟ କାଶୀନାଥ ଦ୍ୱାରା ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିବା ବେଳେ କୋଷାଧ୍ୟକ୍ଷା ସୁଚିସ୍ମିତା ମହାନ୍ତି ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସରସ୍ୱତୀ ମିଶ୍ରଙ୍କ ସମେତ ଆପାର୍ଟମେଣ୍ଟର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ମ୍ୟାନେଜର ବିମଳ ପ୍ରସାଦ ବାରିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବା ଆଇଟିଆଇ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଏବଂ ପୁରୀ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠାନର ପ୍ରଶିକ୍ଷକ ପ୍ରଦୀପ କୁମାର ଗିରିଙ୍କ ତତ୍ତ୍ୱାବଧାନରେ ନିର୍ମିତ 11 ଫୁଟ ଉଚ୍ଚତା ଓ 10 ଫୁଟ ଓସାର ବିଶିଷ୍ଟ ଭାରତୀୟ ମାନଚିତ୍ର ୱେଲ୍ଡର ପ୍ରଶିକ୍ଷକ ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ନିର୍ମିତ 21 ଫୁଟ ଲମ୍ବ ବିଶିଷ୍ଟ ଅଗ୍ନି 5 କ୍ଷେପଣାସ୍ତ୍ର ଏବଂ ମେସିନିଷ୍ଟ ପ୍ରଶିକ୍ଷକ ବିସ୍ମୟ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ନିର୍ମିତ 12 ଫୁଟ ଉଚ୍ଚତା ବିଶିଷ୍ଟ ଅମର ଯବାନ ସ୍ମୃତି ଚିହ୍ନକୁ ଲୋକାର୍ପିତ କରାଯାଇଥିଲା। ପୁରୀ ସହରର ପ୍ରବ୍ରପ୍ରାଚୀନ ମହିଳା ସଂଗଠନ ନାରୀସେବା ସଂଘ ପକ୍ଷରୁ ଆୟୋଜିତ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସମ୍ପାଦିକା ମଞ୍ଜୁଶ୍ରୀ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପିକା ବାସନ୍ତୀ ଦେବୀ, କୋଷାଧ୍ୟକ୍ଷା ପୁଷ୍ପା ପାତ୍ର, ସିଲେଇ ପ୍ରଶିକ୍ଷଣ ୟୁନିଟ୍ର ଅଧ୍ୟକ୍ଷା ସଂଘମିତ୍ରା ଦାସ, ସବିତା ପତି ଓ ପ୍ରଜ୍ଞା ପରମିତା ମହାନ୍ତିଙ୍କ ସମେତ ବରିଷ୍ଠ ସଦସ୍ୟଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା। ପ୍ରତ୍ୟୁଷରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ପଟ୍ଟନାୟକ ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟର ତୀବ୍ର ସମାଲୋଚନା କରିଥିଲେ। ମହାପ୍ରଭୁଙ୍କର ସିଂହଦ୍ୱାର, ତାଙ୍କ ସାମ୍ନାରେ ଆମେ ଠିଆ ହେଇଛୁ। ଧର୍ମସ୍ଥାନ ଇଏ ଭୋର ସମୟ ଡିସେମ୍ବର ମାସ ଜାନୁଆରୀ 26 ଏଇଟା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଆମେ ପ୍ରଥମ ପତାକା ଉତ୍ତୋଳନ କଲୁ ଭୋର 5:30 ସମୟରେ। ଏବଂ ଆଜିର ଏଇ ସମୟରେ ମୋର ଗୋଟିଏ କଥା ଆପଣମାନଙ୍କୁ ଆମେ କହିବାକୁ ଚାହୁଁ, ବହୁତ ଅଳ୍ପ ସମୟ ମଧ୍ୟରେ ବିନମ୍ରତାର ସହିତ ସାରା ରାଜ୍ୟବାସୀଙ୍କୁ, ଯେ ଏବେ ଆଉ ଗୋଟେ ନୂଆ ରେପ୍ କେସ୍ ପିଙ୍କୁ ପଟ୍ଟନାୟକ କରାଗଲା। ଏଇଟା ଦ୍ୱିତୀୟ ରେପ୍ କେସ୍, ୟା ପୂର୍ବରୁ ମଧ୍ୟ ଗୋଟେ ହେଇଥିଲା। ତାର କାରଣ ଯେ ଆମେ ଚାହୁଁଥିଲୁ ଯେ ଏଠି ସରକାର ଏଠି ଯେଉଁ କାମ କରୁଛନ୍ତି ତା କାମ ସହିତ ସବୁ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲିକି ଗଣତି କରାଯାଉ। ଏଇଟା କ'ଣ ଆମର ଏଡ଼େ ବଡ଼ ଭୁଲ ଯେ ଆଉ ଗୋଟେ ରେପ୍ କେସ୍ କରାଗଲା? ୟା ପୂର୍ବରୁ ପ୍ରକଳ୍ପ ସମୟରେ ମଧ୍ୟ ଆଉ ଗୋଟେ କରାହେଇଥିଲା, ଯାହାକୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଇଛନ୍ତି ଯେ ଏମିତି ମିଛ କେସ୍ ଏବଂ ଏଭଳି କେସ୍ ଯିଏ କରିଛନ୍ତି ଯେଉଁ ମହିଳା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ରାଜ୍ୟର ମାନବ ଅଧିକାର କମିଶନ ମଧ୍ୟ ଆମକୁ ଅର୍ଡ଼ର ଦେଇଛନ୍ତି କ୍ଷତିପୂରଣ ନେବା ପାଇଁ। ଏଇଟା ହେଲା ସେ ଅର୍ଡ଼ର ମାନବ ଅଧିକାର କମିଶନର, ଏବଂ ଏଇଟା ହେଲା ସେ ଚାର୍ଜସିଟ୍ CID କେସ୍ ନମ୍ବର 5/2020। ତ ଆମର ବିନମ୍ରତାର ସହିତ କହିବା କଥା, କେସ୍କୁ ଆମର ଭୟ ନାହିଁ,
ଆଉ ଗୋଟେ କ'ଣ ପାଞ୍ଚଟା ରେପ୍ କେସ୍ ଆସୁ କଣିକାଙ୍କୁ ଲଗେଇଲେ ଦୁଆର ମୁହଁରେ ବସେଇଲେ ଆଉ ମୋତେ କିଛି ପଢ଼େଇ ଦେବେନି 17 ତାରିଖ ଯେଉଁଦିନ ମୁଖ୍ୟମନ୍ତ୍ରୀ ବା ପାଣ୍ଡିଆନ ବାବୁ ଆସିବେ, କିନ୍ତୁ ସେତେବେଳକୁ ଆମେ ଯେ ଦିଲ୍ଲୀରେ ଆନ୍ଦୋଳନ କରୁଛୁ ହାତରୁ ଯାଇଛି ଘସି କୌଣସି ଭୂତତା ବସି ଏଠି ଆଇନଗତ କଥାଟା ହେଲା ଯେ ମନ୍ଦିରର ଶ୍ରୀ ମନ୍ଦିର ପରିଚାଳନା କମିଟିର ବିନା ଅନୁମତିରେ କୌଣସି କାର୍ଯ୍ୟଟି ହେଇପାରିବା କଥା ନୁହଁ, ପ୍ରକଳ୍ପ କାର୍ଯ୍ୟ ଆଇନ ଅନୁସାରେ ମନ୍ଦିରର ପରିଚାଳନା କମିଟିକୁ ହିଁ ସବୁତକ ପଇସା ଆସିଥାନ୍ତା 4,200 କୋଟି ଏବଂ ସେଇଟାକୁ ସେମାନେ ଟେଣ୍ଡର କରିକିରି ଖର୍ଚ୍ଚ କରିଥାନ୍ତେ କେଉଁଠୁ କ'ଣ ହେବ, ଏଇଟା ଆଇନ। ଗୋଟେ ମସଜିଦ୍ରେ ଯଦି ପଇସା ଦିଆଯିବ ତାକୁ ୱାକଫ୍ ବୋର୍ଡକୁ ଦିଆଯିବ, ସେମାନେ ତାକୁ ଖର୍ଚ୍ଚ କରିବେ ଏବଂ ସରକାରଙ୍କୁ ହିସାବ ଦେବେ। ଗୋଟେ ଚର୍ଚ୍ଚକୁ ଯଦି ଦିଆଯିବ ତାକୁ ଟ୍ରଷ୍ଟ ବୋର୍ଡକୁ ଦିଆଯିବ, ସେମାନେ ତାକୁ ଖର୍ଚ୍ଚ କରିବେ, ଟେଣ୍ଡର କରିବେ, ସରକାରଙ୍କୁ ହିସାବ ଦେବେ। ଗୋଟେ ଗୁରୁଦ୍ୱାରକୁ ଯଦି ଦିଆଯିବ ପ୍ରବନ୍ଧ କମିଟିକୁ ଦିଆଯିବ, ସେମାନେ ତାକୁ ଖର୍ଚ୍ଚ କରିବେ, ହିସାବ ଦେବେ। ଏଠି କାହାକୁ ଦିଆଗଲା, ଏଠି ଦିଆଗଲା OPCC ଏବଂ ଟାଟାକୁ ପଇସା ଦିଆଗଲା ଏବଂ 4,200 କୋଟି ଟଙ୍କାର ଇଏ କାମ। ବୋଲେ ରାମ ମନ୍ଦିର 1400 କୋଟିର ହେଲା, ଇଏ 4,200 କୋଟି ଏବଂ କେବଳ ସେମାନେ ଦସ୍ତଖତ କଲେ, ପଇସା ନେଲେ ତାମିଲନାଡ଼ୁରୁ ଆସିଥିବା କଣ୍ଟ୍ରାକ୍ଟର ଏବଂ ତାମିଲନାଡ଼ୁରୁ ଆସିଥିବା ଠିକାଦାର, ଏଠି କେବଳ ସେମାନେ କଣ୍ଟ୍ରାକ୍ଟରଙ୍କୁ ଦସ୍ତଖତ କଲେ। କ'ଣ ଯେମିତି ଆମେ କଲିକତାର ମାଲ ନେଇ ଆସିବା, ଏଠି ମୁଲଚାନ୍ଦ ମାରୱାଡ଼ିକୁ ଯେମିତି ଆମେ ଗୋଟେ ରସିଦ କାଟିଦେବା, ସେଇଭଳିଆ କାମ ଏଠି ହେଲା। ଏମାନେ କେବଳ ଦସ୍ତଖତ କରିବାକୁ ରହିଲେ, ନେଲେ କିଏ ନା ପାଣ୍ଡିଆନ ସାର୍ ଆଲିବାବା, ତାଙ୍କର 40 ଚୋର, 40 ଜଣ ଚୋର ତାଙ୍କର ଠିକାଦାର ଅଛନ୍ତି, ପାର୍ଟି ଗୋଟେ ତାକୁ ସେ ନେଲେ। ଏଇ କଥା କହିଲେ ବର୍ତ୍ତମାନ ରେପ୍ କେସ୍ କରାହେଉଛି। ଆହୁରି ଦୁଃଖର କଥା, ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଦେଖିଥିବେ ଯେ ଏଠୁ ସେବାୟତମାନଙ୍କୁ ମାନେ ପଠାଗଲା ବିଭିନ୍ନ ଧର୍ମାନୁଷ୍ଠାନକୁ ନିମନ୍ତ୍ରଣ କରିବା ପାଇଁ ପାଇଖାନା ଉଦ୍ଘାଟନ ପାଇଁ, ଗୋଟିଏ କିଏ ମୁତିଥାନ୍ତାଙ୍କ ମୁହଁରେ, ଗୋଟିଏ କିଏ ଆସିଥାନ୍ତା ସାରା ଭାରତବର୍ଷରେ 35 କୋଟି ଖର୍ଚ୍ଚ କରିକି ଖାଲି ପତିଆରେ କରିକି ଗଲେ ଡାକିବା ପାଇଁ, କାହିଁ ଗୋଟିଏ କିଏ ଆସିଲେନି? କାହିଁ ଆମ ସେବାୟତମାନଙ୍କୁ ଆପଣ ଭଣ୍ଡାରୀ କରୁଛନ୍ତି? ତାହେଲେ ସେମାନେ ଭାଇ ସାଧାରଣ ମୂର୍ଖ ଲୋକ, ତାକୁ ଗୋଟେ ଆଣିକିରି ପ୍ରହସନ କରିକି ଚାକଚମକିଆ ଦେଖିକିରି ପଠେଇଦେଲ, ତାଙ୍କ ଇଜ୍ଜତ ମହତ୍ତ୍ୱ କ'ଣ ରହିଲା? କେହି ଆସିଲେନି। ଗୋଟିଏ ଲୋକ ଗୋଟିଏ ଧର୍ମାନୁଷ୍ଠାନ ଯଦି ଆସିଥିବ ତାହେଲେ ମୁଁ ଏଠୁ ଆଗେ ପ୍ୟାଣ୍ଟ ସାର୍ଟ ଖୋଲେଇ ଦେବି ସେ ଦ୍ୱାର। କେହି ଆସିଲେନି, ଏ ହେଲା ଦ୍ୱିତୀୟ କଥା। ପାଇଖାନା ଉଦ୍ଘାଟନ କିଏ ଆସିବ? ତୃତୀୟ କଥା, ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ ହେଲା, ଆପଣମାନେ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନ ସାର୍ କେହି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେନି, ତାଙ୍କ ଆଶୀର୍ବାଦ ମାଗିଲେନି, ନିଜେ ଜଗନ୍ନାଥ ହେଇକି ଏଠି ଅହଂକାରର ସହିତ ଏଠି ପ୍ରକଳ୍ପ ଉଦ୍ଘାଟନ କଲେ। ଆପଣମାନେ କୁହନ୍ତୁ ପ୍ରଥମେ କ'ଣ କରିବା କଥା? ଯାହାକି ଠାକୁରଙ୍କ ଶରଣ ବସିବା କଥା, ତାଙ୍କ ଦ୍ୱାରା ପ୍ରକଳ୍ପ ହେଉଛି, ଯେ ପ୍ରଭୁ ଏ ପ୍ରକଳ୍ପ ଆପଣଙ୍କର, ସେ ସମର୍ପିତ ଭାବ କାହିଁ, ସେ ସ୍ନେହ କାହିଁ, ସେ ଶ୍ରଦ୍ଧା କାହିଁ, ସେ ଭକ୍ତି କାହିଁ? ଇଏ ପରା ପାଣ୍ଡିଆ ନାନୀର କଥା, କାମିଆ ନାନୀର କଥା ମୋ ପାଖରେ ଆଣ୍ଠଉଛନ୍ତି, ଆଉ ଇଏ କ'ଣ ଠାକୁରଙ୍କୁ ଯାଇ ଯେମିତି ଠାକୁରଙ୍କୁ ଯାଇକି ଆଶୀର୍ବାଦ ନେବେ? ପ୍ରକଳ୍ପ ଦିନ ଠାକୁରଙ୍କ ପାଖକୁ ଗଲେନି ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାଇଲେନି, ଆଜ୍ଞା ପତିତ ପାବନକୁ ବି ମାଇଲେନି, ଭୁଲିଗଲେ। ସେଦିନ ଜଗନ୍ନାଥ ଆଉ ବଠାକୁର ଏଇ ଦୁଇ ଜଣ ହେଇଗଲେ, ନବୀନ ବାବୁ ଆଉ ପାଣ୍ଡିଆନ ବାବୁ, ଅହଂକାରରେ ଫାଟିଗଲେ, ତାକୁ ଯେତେବେଳେ ଗୀତ ଗୋବିନ୍ଦ ପିନ୍ଧିଆ ହେଲା ସବୁ ଫିଙ୍ଗିଦେଲେ। ଏଇ କଥା କହିଲେ କ'ଣ? ଏବଂ ମୋଦିକୁ ମୋତେ ଦେଖିଦେଲେ ରାମ ମନ୍ଦିର, ଯେଉଁ ମୋଦି ଶୋଇଗଲେ ଆଣ୍ଠେଇକିରି, କାଲିଟା ପରଦିନ ଆସିକି ନବୀନ ବାବୁ ଦର୍ଶନ କରିଥିଲେ, ଆଉ କିଛି ହଏ? ଛଞ୍ଚିଲା ପରେ ଆଉ ଝାଡ଼ା ବସନ୍ତିନି, ଝାଡ଼ା ବସିକି ଛଞ୍ଚନ୍ତି, କେଉଁଟା ଠିକ୍? ଆଗ ଝାଡ଼ା ବସିକି ଛଞ୍ଚିବେ ନା ଛଞ୍ଚି ସାରିକି ଝାଡ଼ା ଯିବେ? ଯେମିତି ମାନେ ହେଲେ ତମେ ଏଥିରୁ ଜଣାପଡ଼ିଲା ଜଗନ୍ନାଥଙ୍କ ପ୍ରତି ଆଙ୍କର ଟୋଟାଲି ସ୍ନେହ ଶ୍ରଦ୍ଧା ଭକ୍ତି ନାହିଁ, ନାଟକ କରୁଛନ୍ତି ଖାଲି ଭୋଟ ପାଇଁ, ଏଇ ଯେଉଁ ପାଇଖାନା ପ୍ରକଳ୍ପ ପାଇଁ। ଯଦି ଥାଆନ୍ତା ପ୍ରକଳ୍ପ ଉଦ୍ଘାଟନ ଦିନ ଭାଇ ମିନିମମ୍ ତ ଜଗନ୍ନାଥ ଇଣ୍ଡିଆଟେ ମାରିଥାନ୍ତେ, ଯେ ଦେଖେଇଦେବ କେଉଁ ଗଣମାଧ୍ୟମ, କେଉଁ ଟିଭିବାଲା ଗୋଟିଏ ସର୍ଟ ଦେଖେଇଦେବ ଯେ ମାନେ ଜଗନ୍ନାଥଙ୍କୁ ସେଦିନ ମୁଣ୍ଡିଆ ମାରିଛନ୍ତି। ଚିନ୍ତା କରନ୍ତୁ, ଏଇ କଥା କହିଲେ ଗଣିକାକୁ ଲଗେଇ ରେପ୍ କେସ୍, କିଛି ଚିନ୍ତା ନାହିଁ, ଏ କେସ୍ ଖାଇବାକୁ ଆମେ ରାଜି, ଏ ଲଢ଼େଇ ମଧ୍ୟ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ରାଜି। ଏ ଲଢ଼େଇ ଆମ ପାଇଁ ଆମେ କରୁନୁ, ଏଇଟା 4.5 କୋଟି ଓଡ଼ିଆ କେମିତି 4,000 ଯିବେ, କିନ୍ତୁ ରତ୍ନଭଣ୍ଡାରେ ଗଣତି ହେବ ପ୍ରଭୁଙ୍କର, ଏଇସବୁ କଥା ପାଇଁ ଲଢ଼େଇ ଚାଲିଛି। ଏଥିରେ ଆପଣ ଆଗରୁ ଗୋଟେ ରେପ୍ କେସ୍ କରିଥିଲେ, କ'ଣ ଫଳ ପାଇଲେ? ଏଇଠି ଆମେ ଚାହୁଁଛୁ ଯଦି ଦମ ଅଛି ତମ ଦେହରେ ଗିରଫ କରିକି ଦେଖାଅ, ଯଦି ପ୍ରକୃତରେ ଆମେ ରେପ୍ କରିଛୁ ଗିରଫ କରାଅ, ଯଦି ଜବରଦସ୍ତି ତୋର ଥାନାକୁ ଯିବୁ, ଯଦି କେସ୍ କରିଛୁ ଦମ ଅଛି ତ ଆମକୁ ଗିରଫ କର, କାହିଁ ଗିରଫ କରୁ? କ'ଣ ପାଇଁ ମିଛ କେସ୍? ଆଉ ସେ ଗଣିକା ଗଲେ କୁଆଡ଼େ? ଯାହାକୁ ମୁଁ କହିଥିଲି ବାହା ହେବି ବୋଲି, ଶାରୀରିକ ସମ୍ପର୍କ ରଖିବି ବୋଲି, 17 ତାରିଖ ସରିଗଲା, ବାହାଘର ସରିଗଲା, ଶାରୀରିକ ସମ୍ପର୍କ ସରିଗଲା, ଗୋଟେ କେସ୍ କରିକି ଆମକୁ ଡରେଇ ଦେଇକି ବସିଲି। ଆଉ ତ କାହିଁ ସେ କହୁନି ପିପୁ ପଟ୍ଟନା ମୋତେ ବାହା ହେବାକୁ କହିଥିଲା, ଆଉ ତ କହୁନି ମୋ ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଯେମିତି ପ୍ରକଳ୍ପ ସରିଲା, ତାଙ୍କ ପଇସା ସିଏ ନେଇଗଲେ, ହିସାବପତ୍ର ହେଇଗଲା, ତାଙ୍କର ସିଏ ଚାଲିଗଲେ। ତେଣୁକରି ଏଠି ଆମେ କାମିଆ ନାନି ପାଣ୍ଡିଆ ନାନିକି ପଚାରୁଛୁ, ଆପଣ ନବୀନ ପଟ୍ଟନାୟକ ନେଇକି ପୋପ ପାଖରେ ଆଣ୍ଠେଇଲେ ଭାଟିକାନ ସିଟିରେ, ଖ୍ରୀଷ୍ଟିଆନମାନଙ୍କର ସବୁଠୁ ବଡ଼ ଯିଏ ଧର୍ମପୀଠ, କିନ୍ତୁ ଶଙ୍କରାଚାର୍ଯ୍ୟ ଏଠି ଅଛନ୍ତି, ତାଙ୍କ ପାଖକୁ ଆଣିଲେ ନାହିଁ, ଜଗନ୍ନାଥ ମୁଣ୍ଡିଆ ମାଇଲେ ନାହିଁ। କାଲି ଶଙ୍କରାଚାର୍ଯ୍ୟ କହିଲେ ଗୋଟେ ପ୍ରକଳ୍ପ ବା ଉଦ୍ଘାଟନ ପାଇଁ ତିନୋଟି ଜିନିଷ ଦରକାର, ଗୁରୁ, ଗ୍ରନ୍ଥ ଆଉ ଗୋବିନ୍ଦ। ଗୁରୁ ଥାଇକିରି ପୁରୀରେ ଆପଣ କେହି ମୁଣ୍ଡିଆଟେ ମାରିବାକୁ ଗଲେନି କି ତାଙ୍କ ଶରଣ ଗଲେନି। ଗ୍ରନ୍ଥ ରଘୁନାଥ ଲାଇବ୍ରେରୀର ସବୁତକ ଗ୍ରନ୍ଥ ଆପଣ କୁଆଡ଼େ ଫିଙ୍ଗିଦେଲେ, କୁଆଡ଼େ ହରିଯାଇଦେଲେ, କହିଥିଲେ 6 ମାସ ଭିତରେ ଆମେ ରଘୁନନ୍ଦନ ଲାଇବ୍ରେରୀ ତିଆରି କରିବୁ, କାହିଁ ଅଛି? ସବୁ ମିଛ।
ଆଉ ଗୋବିନ୍ଦ ପ୍ରକଳ୍ପ ଥିଲେ ଗୋବିନ୍ଦକୁ ଭୁଲିଗଲେ, ନିଜେ ଗୋବିନ୍ଦ ହେଇଗଲେ, ଜଗନ୍ନାଥଙ୍କ ପାଖକୁ ଗଲେନି, ତାକୁ ଆଶୀର୍ବାଦ ନେଲେନି, କ'ଣ ଆମେ ଜଗନ୍ନାଥ ପ୍ରକଳ୍ପ କରୁଛୁ? ହରେ ଶଳା, ତମ ମନରେ ଏଇଆ ଅଛି, ଧରା ପକେଇ ଦେଲେ ଜଗନ୍ନାଥ, ଏ ମହାପାପୀ ମାନଙ୍କୁ ବାଡ଼େଇ ଦେଲେ, ଦର୍ଶନ ଦେଲେ ନାହିଁ, କାଲି ପରଦିନ ଲୁଚି ଲୁଚିକିରି ଆସିକି ନବୀନ ମୋଦି ଦର୍ଶନ କଲେ, ମୋତେ ଗିରଫ କରିବା ପାଇଁ ଏବଂ ମୋତେ ଜେଲରେ ପୁରିବା ପାଇଁ ବହୁ ଯୋଜନା, ବହୁ ଲୋକଙ୍କୁ ଧରି ଯୋଜନା, ପୁରୀ ଲୋକ କଥା ହେଉଛନ୍ତି, ଯୋଜନା ଉପରେ ଯୋଜନା ପାଳ ଓଡ଼ି ନବୀନା, ଯୋଜନା ଉପରେ ଯୋଜନା ପାଳ ଓଡ଼ି ନବୀନା, କେତେ ଯୋଜନା ରଖିଛ ତମ ସେ ଆଗେ ଭିତରେ ଲଢ଼େଇ ହବ, କି ଯୋଜନା ତମ ପାଖରେ ଅଛି? ଏବଂ ଏଇ କଥାକୁ ନେଇକରି ସମସ୍ତ ଓଡ଼ିଶାବାସୀ ଆମେ ପଚାରୁଛୁ, ଆଗାମୀ ଦିନରେ ଯେଉଁ ଲଢ଼େଇ, ଆପଣମାନେ ସମସ୍ତେ ମିଶିକିରି ଉପଯୁକ୍ତ ଜବାବ ଦେବା ଦରକାର, ଆଙ୍କୁ ଫିଙ୍ଗି ଦେବା ଦରକାର ବଙ୍ଗୋପସାଗରରେ ଆଉ